ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ମେଡ଼ିସିନର ସେୟାର କରିବି, ଯେଉଁଟାକି ଆମର ପିମ୍ପଲ୍ସ ଉପରେ ଆସୁଛି। ଜାଣିବା ପିମ୍ପଲ୍ସ କ'ଣ ପାଇଁ ହୁଏ। ଯେମିତିକି ଆମର ପେଟ ଗରମ ହେଲେ, ପେଟ ଗ୍ୟାସ୍ ହେଲେ, ତାପରେ ଆମର ପିରିୟଡ଼୍ସର ପ୍ରୋବ୍ଲେମ୍ ଥିଲେ, ମାସିକିଆ ଆମର ଯେବେ ମନ୍ଥଲି ଆମର ପିରିୟଡ଼୍ସ ହୁଏ, ସେତେବେଳେ ଯଦି ଆମର କିଛି, ସେଥିପାଇଁ ବି ଆମର ପିମ୍ପଲ୍ସ ବାହାରି ଯାଇଥାଏ। ଯେତେ ବି ସବୁ ଆମର ପ୍ରୋବ୍ଲେମ୍ ଅଛି ପିମ୍ପଲ୍ସକୁ ନେଇକି, ଏ ସବୁଥିରୁ ମୁକ୍ତି ପାଇବା ପାଇଁ ମୋର ମୁଁ ଯେଉଁ ଜେଲ୍ ଆପଣମାନଙ୍କ ସହିତ ସେୟାର କରିବି, ପ୍ଲିଜ୍ ଆପଣମାନେ ସେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Clindamycin and benzoyl sorry benzoyl peroxide gel ତାର 2.5%। ଏଇଟା ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ତ ଏଇଟା 2.5%, ଏଇଟା ହିଁ ଆଣିବେ ଅଜନ୍ତାର। ଆପଣମାନେ ଦେଖିଥିବେ, ମୁଁ ପ୍ରଥମରୁ ଫଟୋ ସେୟାର କରିନେଇଛି କି ମୋ ଫେସ୍ରେ କେତେ ପିମ୍ପଲ୍ସ ଥିଲା। ତ ଏଇ ଜେଲ୍ର ନାଁ ହେଲା clindamycin and benzoyl peroxide gel Proclean 2.5% Ajanta. ଏଇଟା 15 ଗ୍ରାମର ରହୁଛି। ଦେଖନ୍ତୁ, ଏଇପରି ଭାବରେ ଏଇ ଜେଲ୍ଟାକୁ ଦେଖି ନିଅନ୍ତୁ। ମୁଁ କ୍ୟାମେରା ଆଗରେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜେଲ୍କୁ ଲଗାଇଲା ପରେ ଆପଣମାନେ ସତରେ ବି ସତରେ ବିଲିଭ୍ କରନ୍ତୁ କି କେତେ ଜଲ୍ଦି ମୋର ପିମ୍ପଲ୍ସ ମୋ ଫେସ୍ରୁ ଚାଲିଗଲା। ମୋତେ 8 ଦିନ, 8 ଦିନରୁ 10 ଦିନ ଲାଗିଲା। ମୁଁ 10 ଦିନ ଭିତରେ କଣ୍ଟିନ୍ୟୁ କଲା ପରେ ମୋର ପିମ୍ପଲ୍ସ ସବୁ ପଳାଇ ଯାଇଥିଲା। ଆମେ ଏଟାକୁ କେମିତି ୟୁଜ୍ କରିବେ ଆପଣମାନେ, ମୁଁ ଏଇଟା ଆପଣଙ୍କୁ କହିଦେଉଛି। କିନ୍ତୁ ଆର ପ୍ରାଇସ୍ଟା ପଡ଼ିବ 399 କି 400 ଭିତରେ ପଡ଼ିଯିବ। ମେଡ଼ିସିନ ଷ୍ଟୋରରେ ହିଁ ଏଇଟା ଆପଣମାନଙ୍କୁ ମିଳିଯିବ। ତ ମୁଁ ଆପଣମାନଙ୍କୁ କହୁଛି ଏଇଟା କେମିତି ଆପଣମାନେ ୟୁଜ୍ କରିବେ ବା କେମିତି ୟୁଜ୍ କରିପାରିବେ। ଆପଣମାନେ ରାତିରେ ହିଁ ୟାକୁ ୟୁଜ୍ କରିବେ, ଦିନରେ ୟାକୁ ୟୁଜ୍ କରିବେନି, କାହିଁକି ନା ଦିନରେ ଆମର ସୂର୍ଯ୍ୟ କିରଣ ହେରିକା ପଡ଼ିଥାଏ, ତ ତା'ର ବ୍ୟାଡ଼୍ ଇଫେକ୍ଟ ଆମ ଫେସ୍ରେ ପଡ଼ିବ। ଭଲ ହେବା ବଦଳରେ ସେ ବେଶୀ ଫେସ୍କୁ କଳା ପକାଇଦେବ। ତ ଆପଣମାନେ କ'ଣ କରିବେ, ରାତିରେ ପ୍ରଥମେ ଫେସ୍ ୱାଶ୍ କରିନେବେ। ଫେସ୍ ୱାଶ୍ କରିକି ଦେଖନ୍ତୁ, ମୁଁ ହାତରେ ନେଇକି ଦେଖାଉଛି, ଏତିକି ଏତିକି ନେଇକି ଆପଣ ପିମ୍ପଲ୍ସ ଯେଉଁ ଜାଗାରେ ଥିବ ସେଇ ଜାଗାରେ, ଦେଖନ୍ତୁ ମୋ ହାତରେ ଦେଖୁଛି, ମନେକର ଆପଣ ଏଇଠି ପିମ୍ପଲ୍ସ ହେଇଛି, ଆପଣ ଏମିତି ଡାବ୍ ଡାବ୍ କରି ଲଗାଇବେ, ତାପରେ ତାକୁ ମସାଜ କରିନେବେ। ଏଇଭଳି ଭାବରେ ଆପଣଙ୍କର ସବୁ ପିମ୍ପଲ୍ସ ଉପରେ ଏମିତି ଲଗାଇ ନେବେ। ଆପଣମାନେ 8ରୁ 10 ଦିନ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନଙ୍କର କେତେ ଜଲ୍ଦି ପିମ୍ପଲ୍ସ ପୁରା ଗାୟବ ହେଇଯିବ। କିନ୍ତୁ ଡାର୍କ ସ୍ପଟ୍ଟା ଟିକେ ରହିବ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ଆସୁଛି କି ଡାର୍କ ସ୍ପଟ୍ ରହିବ, ଯିବନି। ଡାର୍କ ସ୍ପଟ୍ ଯିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କର ଡାର୍କ ସ୍ପଟ୍ କେମିତି ପୁରା ପୁରା ଗାୟବ ହେଇଯିବ, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି। ଯେହେତୁ ଏଇଟା ମୁଁ ପିମ୍ପଲ୍ସ ଉପରେ ଆଣିଥିଲି, ତ ସେଇଟା ମୁଁ କହିଲି। ମୋ ଫେସ୍ର ପୁରା ଦେଖନ୍ତୁ, ଏଇ ଏଇ ଜାଗାରେ ମୋର ପିମ୍ପଲ୍ସ ପୁରା ଭର୍ତ୍ତି ହେଇକି ଥିଲା। ଆପଣମାନେ ଫଟୋରେ ବି ଦେଖିପାରୁଥିବେ। ଫଟୋରେ ବେଶୀ ଜଣା ବି ପଡ଼ୁନି, କିନ୍ତୁ ପିମ୍ପଲ୍ସ ମୋର ବହୁତ ସାରା ହେଇଯାଇଥିଲା। ନାକରେ ବି ଥିଲା, ମଥାରେ, ଗାଲରେ, ସବୁ ଜାଗାରେ ମୋର ପିମ୍ପଲ୍ସ ପୁରା ଭର୍ତ୍ତି ହେଇଯାଇଥିଲା। ମୋର ଡେଲିଭରି ପରେ ହରମୋନ୍ ଇନବାଲାନ୍ସ ସକାଶେ ମୋର ପିମ୍ପଲ୍ସ ଗୁଡ଼ିକ ସବୁ ହେଇଥିଲା। ମୁଁ ଏଇଟା ୟୁଜ୍ କଲା ପରେ ହିଁ ମୋର ସବୁ ପିମ୍ପଲ୍ସ ପଳେଇଲା, କିନ୍ତୁ ଡାର୍କ ସ୍ପଟ୍ ଜମା ଯାଇନଥିଲା। ଡାର୍କ ସ୍ପଟ୍ ଯିବା ପାଇଁ ମୁଁ କିଛି ଅଏଲ୍ର ବ୍ୟବହାର କରିଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିନେବି। ଆପଣମାନେ ବି ଏଇ ଜେଲ୍କୁ ଆପ୍ଲାଏ କରନ୍ତୁ, ଆର ଫାଇଦା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଇଟା ଆପ୍ଲାଏ କରିକି ଦେଖନ୍ତୁ କି ଆପଣଙ୍କର ପିମ୍ପଲ୍ସର ପ୍ରୋବ୍ଲେମ୍ ନା ପୁରା ଗାୟବ ହେଇଯିବ। ତା ମାନେ ନୁହେଁ କି ଆମର ପିମ୍ପଲ୍ସ ହୁଏନି। ପିମ୍ପଲ୍ସ ହୁଏ, ଆମର ପିରିୟଡ଼୍ସ ଟାଇମ୍ରେ ହିଁ ଆମର ପିମ୍ପଲ୍ସ